अरे चंदू खेलुଛୁ बाबू अरे 2022 ଯାଇକି 23 ଆସିଲାଣି ତୁ ଯେମିତି ଥିଲୁ ସେମିତି ଅଛୁ ଆରେ ନିଜକୁ ଟିକେ ପରିଣତ ଆଣେ ହଁ ଯେତେବେଳେ ଦେଖିଲି ପିଲାଳେ ଆମେ ତୋତେ କେମିତି ବୁଝେଇବି କିଏ ଜାଣି ମୁଁ ଜାଣିପାରୁନି ଦୁନିଆ ପାଇଁ କିଛି ନ କଲେ ନାହିଁ ନିଜ ପାଇଁ କିଛି କର ନୂଆ ବର୍ଷରେ କିଛି ନୂଆ କାମ କର କିଛି ଏମିତି କିଛି କାମ କର ଯାହାକି ଲୋକକୁ ନୂଆ ଲାଗିବ ଯେତେବେଳେ ଦେଖିଲି ପିଲାଳେ ଆମେ ଏଗୁଡ଼ାକ ମୋତେ ଭଲ ଲାଗେନି अच्छा हमको सिखा रिया A है few moments later. ଆରେ ଚନ୍ଦୁ ଏଇଠି କ'ଣ କରୁଛୁ ଆପଣ ପରା କହୁଥିଲେ ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ସେଇଥିପାଇଁ ଆମର ବାଡ଼ିରେ ଗୋଟେ ପୁରୁଣା କଡ଼େଇ ଥିଲା ସେଟାକୁ ଘଷି ମାଜି ନୂଆ କରିଦେଇଛି ଆରେ ବାଃ ଚନ୍ଦୁ ଚାବାସ୍ ତୁ ମୋ କଥାକୁ ଏତେ ଶୀଘ୍ର ବୁଝିଗଲୁ ବାଃ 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 ବହୁତ ଖୁସି ଲାଗୁଛି ଆରେ ତୁ ଏଇଥରକୁ ବହୁତ ଆଗକୁ ଯିବୁ ବହୁତ ଟଙ୍କାବାଲା ହେବୁ ହେଲେ ଚାକିରି କରିକି ନୁହଁ ଚାକର କାମ କରିକି କୁଳାଙ୍ଗାର ଟଙ୍କା ଯା ଏ ଏ ଭାଇ ଆମ ସାଙ୍ଗମାନେ କହିଛନ୍ତି ନୂଆ ବର୍ଷରେ ପିକନିକ୍ କରିବା ପାଇଁ 100 ଟଙ୍କା ଦିଅ 100 ଟଙ୍କା ନା 200 ଠେଙ୍ଗା ଦେବି ତତେ ଯା